ଆଉ ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି କଣ କରାଉ ବଇଛ ନା ନା ଖୁସି ନୁହେଁ ଗୋଟେ ମନରେ ପଡିଗଲା ଗୀତଟେ ଗାଇ ଦେଇକି ଆସୁନି କଣ ହେଇଛି କଣ ହେଇଛି କଣ ଖବର ଦୁଃଖ କଣ କାଲି ରାତିର ପାଠ ପଢୁଥିନି ଘରେ ବସି ପାଠ ପଢୁ ପଢୁ ବହିର ପଢିନି ମାଧ୍ୟାକର୍ଷଣ ଶକ୍ତି ବିଜ୍ଞାନର ପଢିନି ପଢିଲା ପରେ କାରଣ ଥିଲା ବହିର କି ମାଧ୍ୟାକର୍ଷଣ ଶକ୍ତି ଗୋଟେ ଅଛି କଣ ତୁ ଯାହା ଜିନିଷ ଯୋଉଠି ଛାଟିବୁ ପଳେଇ ଆସିବ କାନ୍ଥ ଗୋଟେ ଛାଟିଦେଲୁ ବଲ୍ଟେ ପଳେଇ ଆସିବ ମୁଁ ସେଠୁ କଣ କଲି ମୋ ପାଖର ଖେଳୁଛି ବଲ୍ ଥିଲା କାନ୍ଥକୁ ଏର ଛାଟିଦେନି ବଲ୍ଟା ପଳେଇ ଆଇଲା ନିହାତି କାଚ ଆଲଟେ ଥିଲା ଏରେ ଛାଟିଦେନି ପଳେଇ ଆଇଲା ତାପରେ ମୋବାଇଲଟା ଥିଲା ମୋବାଇଲଟା ଏର ଛାଟିଦେନି ଭାଇ ସିଏ ଆଉ ଆଇଲା